ନମସ୍କାର, କେମିତି ଅଛନ୍ତି? ଭଲ ଥିବେ ନିଶ୍ଚିତ ଭାବରେ। ମୁଁ ଆଜି କ୍ଷୀରି ପ୍ରସ୍ତୁତ କରୁଛି। ଚାଉଳରେ ନୁହେଁ କି ସୁଜିରେ ନୁହେଁ କି ସିମେଇରେ ନୁହେଁ। ତାହେଲେ କେଉଁଥିରେ ମୁଁ ତିଆରି କରୁଛି କ୍ଷୀରିଟା, ଆସନ୍ତୁ ଦେଖିନେବା। ସେ ବି ପ୍ରେସର କୁକରରେ ଜମାରୁ 5 ମିନିଟ୍ରେ କ୍ଷୀରି ତିଆରି ହେଇଯିବ। ତାହେଲେ ଆପଣମାନେ ରେଡ଼ି ତ? ସେଥିପାଇଁ କି ମୁଁ ନେଇଛି, କ'ଣ ନେଇଛି କହିଲେ? କହିଲି ନା, ଚାଉଳ ନୁହେଁ, ସୁଜି ନୁହେଁ, ସିମେଇ ନୁହେଁ। ତାହେଲେ ଏଇଟା କ'ଣ? ଏ ଜିନିଷ ଯେଉଁମାନେ ଜାଣିଛନ୍ତି, ସେମାନେ ତ ଜାଣିପାରିଥିବେ ନିଶ୍ଚିତ ଭାବରେ। ଏଇଟା ହେଉଛି ଚିନା। ଦେଖିଲେ, ଏଇ ଚିନାଟି ଆପଣ ଜାଣିଛନ୍ତି କି କ'ଣ ଜିନିଷ? ଚିନାରେ ପ୍ରସ୍ତୁତ କରିବା କ୍ଷୀରି, ସେ ବି ବହୁତ ଜଲ୍ଦି ପ୍ରସ୍ତୁତ ହେବ। ଦେଖି ନିଅନ୍ତୁ ଚିନା ଜିନିଷଟି କେମିତି। ଦେଖିଲେ, ଏଇଟା ଗୋଟେ ମାଣ୍ଡିଆ ଗ୍ରୁପର ଜିନିଷ। ଏଇଥିରେ ଆମେ ତିଆରି କରିବା ଆଜି କ୍ଷୀରି, ସେ ବି ପୁରା 5 ମିନିଟ୍ରେ। ଘିଅ 4 ଟେବୁଲ୍ ସ୍ପୁନ୍ ପକେଇଛି ଆଉ ସେଥି ସେ ଘିଅଟାକୁ ବେଶୀ ଗରମ ନେଇ ହାଲୁକା ଗରମ କରିଛି। ବେଶୀ ଗରମ କଲେ କୁହୁଳିକି ତା ବାସ୍ନାଟା ଖରାପ ହେଇଯାଇଥାଏ। ତାପରେ ଏଇ ଯେଉଁ ଅଛି ଚିନା ମାଣ୍ଡିଆ, ଏଥିରେ ପକେଇ ଦେଇକି ତାକୁ ଟିକେ ଅଳ୍ପ ସମୟ ପାଇଁ ଫ୍ରାଏ କରିଦେଉଛି। କାହିଁକିନା କ୍ଷୀରିଟା ଯେତେବେଳେ ହେବ, ଚାଉଳ କ୍ଷୀରି ଭଳିଆ ଗୋଟି ଗୋଟି ହେଇ ରହିବ। ଆଉ ଏଇଟା ହେଉଛି ଗୁଡ଼। ଗୁଡ଼ 4 ଟେବୁଲ୍ ସ୍ପୁନ୍ ଦେଉଛି ଆଉ ଚାହିଁଲେ ଆପଣ ଚିନି ଦେଇପାରିବେ। ଆଉ ଗୁଡ଼ ଦେଲେ ଏଇଟା ହେଉଛି ଗୋଟେ ହେଲ୍ଦି ଡାଏଟ୍ ଆଉ ୱେଟ୍ ଲସ୍ ପାଇଁକି ବି ସମସ୍ତେ ଖାଇଥାନ୍ତି। ତ ଆପଣଙ୍କ ହିସାବରେ ଆପଣ ଗୁଡ଼ ଦେବେ, ଆପଣଙ୍କ ହିସାବରେ ଆପଣ ଘିଅର ବ୍ୟବହାର କରିପାରିବେ। ଏଇଟା ହେଉଛି ଗୋଟେ ହେଲ୍ଦି ଡାଏଟ୍। ଆଉ କୁଟା ହେଇଥିବା ଗୁଜୁରାତି ମୁଁ ପକାଉଛି ବାସ୍ନା ପାଇଁକି। ଏଥିରେ ମୁଁ ଦେଇ ଦେଉଛି କ୍ଷୀର। କ୍ଷୀରଟା ଯେତେବେଳେ ଦେଉଛି, ଯେଉଁଟାକି ଆପଣ ଚାହିଁଲେ ଫ୍ୟାଟ୍ କାଢ଼ିକି ଦେବେ, ନହେଲେ ଚାହିଁବେ ଯଦି ଫୁଲ୍ ଫ୍ୟାଟ୍ ମିଲ୍କର ୟୁଜ୍ କରିବେ। ବହଳିଆ ବହଳିଆ ବଢ଼ିଆ କ୍ଷୀରି ବନିବ। ଆଉ ଏମିତି କ୍ଷୀରି ଆଉ ଏତେ ଟେଷ୍ଟି କ୍ଷୀରି ହେବ, କେହି ଘରେ ଜାଣିପାରିବେନି ଯେ ଏଇଟା ହେଉଛି ଚିନା ମାଣ୍ଡିଆ। ରହିଲି, ନମସ୍କାର।